ଏଇଟା ସିଝିଆ ହେଉଛି ସବୁବେଳେ। किलो केତେ ଟଙ୍କା ଲେଖା ନେଉଛନ୍ତି ଏଇ କୋଳି? ଶୁଖିଲା କେତେ ଲେଖା? 40 ଟଙ୍କା କିଲୋ। ଆଉ ହେଲା ପରେ ବନିଲା ପରେ କେତେ? କୋଳି ଆଚାର କ'ଣ? ଖଜୁରୀ କ'ଣ? ଓହୋ ହୋ, ଖଜୁରୀ କିଲୋ କେତେ? ଏଇ ଶୁଖିଲା ଆମ୍ବୁଲ କିଲୋ କେତେ ଲେଖା? ଅଲଗା ରୋଷେଇ ବି ନାଇଁ, ୟାକୁ ନିରାମିଷ ଲୋକ ଆମେ ଖାଇପାରିବୁ ତ? ଖାଇପାରିବ, ସିଝା ଆମ୍ବୁଲ ଖାଇପାରିବ, ଲୁଣ ଦିଆ ଖାଲି। ଆଉ ସେଥିରେ କ'ଣ ଅଲଗା ମସଲା ପଡ଼ୁଛି? ରସୁଣ ଫସୁଣ ପଡ଼ୁଛି? ଆଚାରେ ଆମ୍ବୁଲ ରାଇ ଖଜରାରେ ଦିଆ ହେଇନି, ଅଦା ରସୁଣ ଦିଆହେଉଛି ନା? ଶୁଖିଲାରେ ଆମେ ୟାକୁ ନେଇପାରିବୁ? ଅଛି, ଲୁଣ ଦିଆ ଅଛି ଯେ ବିନା ଅଦା ରସୁଣ। ଇଏ କୋଳି ଆଚାରେ ବି ଅଦା ରସୁଣ ଦିଆହେଉଛି। ବେପାରୀ ନେଉଛନ୍ତି ତ, ବୁଲା ବେପାରୀ। 60 ଟଙ୍କିଆ ବାହାରିଲା, ତା ଦେହରେ କ'ଣ ଅଦା ରସୁଣ ତେଲ ଦେବ। ତେନ୍ତୁଳି କେତେ ଲେଖା କିଲୋ? ତେନ୍ତୁଳି କିଲୋ 50 ଟଙ୍କା ନା? ଆମର ତ ବେପାର ଦିଆଉଛି, ଆମ ବଜାର ସିନା ବିକୁଛନ୍ତି 60 ଟଙ୍କା, ସେ ଆମଠୁ ନେଇ ବିକୁଛନ୍ତି ନା। ତମ ଗାଁଠୁ ଆଣୁଛ ଏକୁ? କିଣା ହେଇ ରହୁଛି ଗାଁରୁ। ଏଇ ବ୍ରହ୍ମଗିରିରୁ କିଣା ହେଉଛି? ବ୍ରହ୍ମଗିରି କିଣା ହେଉଛି। ବ୍ରହ୍ମଗିରି କିଏ ଅଛି ପାଟି? ବ୍ରହ୍ମଗିରି କିଏ ଆମଠୁ ପାଟି ଅଛନ୍ତି? ନାଇଁ ନାଇଁ, ଆମ୍ବୁଲ କୋଉଠୁ କିଣିକି ଆଣୁଛ? ଛତିଶଗଡ଼। ଛତିଶଗଡ଼ରୁ ଆମ୍ବୁଲ ଆଉଛି ନା? ତେନ୍ତୁଳିକା କୋଳିକା ସବୁ ଓଡ଼ିଶାରେ ମାଲ କୋଉଠି